ସୀତାରାମ। ଆଜି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମର ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇଠି ସବୁ ଧର୍ମ ଆମର ପ୍ରାଧାନ୍ୟ, ପ୍ରତ୍ୟେକ ଧର୍ମ। କିନ୍ତୁ ଆମର ସନାତନ ଧର୍ମ ହେଉଛି ସର୍ବଶ୍ରେଷ୍ଠ ସନାତନ ଧର୍ମ। ଏ ଯେଉଁ ଆମର ସନାତନୀ ପିକ୍ଚରଟା କି ଆମେ ଧର୍ମ ବାବଦରେ ଆମେ କହୁଛେ, ସବୁ ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ପ୍ରତ୍ୟେକ ଧର୍ମର ଲୋକ ଆମ ଭାରତବର୍ଷରେ ବସବାସ କରୁଛନ୍ତି। ଆଉ ସମସ୍ତେ ଭାଇଚାରା ନେଇକି ଆମେ ଚାଲୁଛେ। କିନ୍ତୁ ଆଜି ବିଷୟ ବିଶେଷ କିଛି ମୁଁ କହିବାକୁ ଚାହୁଁନି ଧର୍ମକୁ ନେଇକି। କିନ୍ତୁ ଆମର ହିନ୍ଦୁ ଧର୍ମରେ ଆମେ ଯେଉଁ ଆମେ ହେଲେ ହିନ୍ଦୁ, ଆମେ ହିନ୍ଦୁ ଧର୍ମରେ ନେଇକି ଆମେ ଯେମିତି ଚଳୁଛେ, ସବୁ ପ୍ରଥା, ମୁସଲମାନ ସିଏ ତାଙ୍କ ବାଟରେ ଚଳୁଛନ୍ତି, ଖ୍ରୀଷ୍ଟିଆନ ସିଏ ବି ତାଙ୍କ ବାଟରେ ଚଳୁଛନ୍ତି। ପ୍ରତ୍ୟେକ ଆମ ସବୁ ଧର୍ମ ସବୁ ଏକ, କିନ୍ତୁ ସନାତନ ଧର୍ମଠୁ ହିଁ ସବୁ ଜାତ। କିଛି ଆମେ ମୁଁ ସେ ବାବଦରେ ଆଲୋଚନା କରିବାକୁ ଚାହୁଁନି। ଆମେ ସମସ୍ତେ ଭାଇ ଭାଇ ଏକାଠି ହେଇକି ଆମେ ଚଳିବା। ଆଉ ଏତିକି କହିକି ରଖୁଛି। ଧନ୍ୟବାଦ। ଜୟ ସୀତାରାମ।